ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଓ ସଂସଦରେ ପ୍ରସ୍ତାବ ଉଠାଇବା ନେଇ ହିଞ୍ଜିଳିକାଟୁ ସହରରେ ଖୁସିର ମହଲ ସୃଷ୍ଟି ହୋଇଛି। ସୋମବାର ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନୈତିକ ଦଳ ସହ ବିଭିନ୍ନ ଯୁବକ ସଂଘ ପକ୍ଷରୁ ଖୁସି ବ୍ୟକ୍ତ କରାଯାଇଥିଲା। ହିଞ୍ଜିଳିକାଟୁର ଅଗ୍ରଣୀ ସ୍ୱେଚ୍ଛାସେବୀ ତିରଙ୍ଗା ଯୁବକ ସଂଘ ଓ ଡିସ୍କଭର ହିଞ୍ଜିଳିକାଟୁ ଗ୍ରୁପ୍ ପକ୍ଷରୁ ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ସହ ଜାତୀୟ ପତାକା ଧରି ଶତାଧିକ ଯୁବକ ସହର ପରିକ୍ରମା କରିଥିଲେ। ଭାରତ ମାତା କି ଜୟ ଜୟ ହିନ୍ଦ ଶବ୍ଦରେ ସହର ପ୍ରକମ୍ପିତ ହୋଇ ଉଠୁଥିଲା। ଶତାଧିକ ଯୁବକ ଏକ ରାଲିରେ ଯୋଗ ଦେଇଥିଲେ। ବୃନ୍ଦାବନ ବିଦ୍ୟାପୀଠ ମିନି ଷ୍ଟାଡିୟମରୁ ଏହି ରାଲି ବାହାରି ବଇଁଚବଣିଆ ଆଙ୍କରଡ଼ା କେଉଟ ସାହି ରଙ୍ଗଣୀ ସାହି ରାଜା ସାହି ଲକ୍ଷ୍ମୀ ବଜାର ଓ ବିଜୁ ପଟ୍ଟନାୟକ ଛକଠାରେ ଆତସବାଜି ଫୁଟାଇ ଖୁସି ପ୍ରକାଶ କରିଥିଲେ। ଯୁବକମାନେ ଜାତୀୟ ପତାକା ଧରି ସହରରେ ଜାତୀୟତା ନାରା ଓ ମିଠେଇ ବଣ୍ଟନ କରିଥିଲେ। ତିରଙ୍ଗା ଯୁବକ ସଂଘର ସଭାପତି ରଞ୍ଜନ କୁମାର ସାହୁ ଡିସ୍କଭରି ହିଞ୍ଜିଳିକାଟୁର ପ୍ରଭୁଦତ୍ତ ପାତ୍ରଙ୍କ ନେତୃତ୍ୱରେ ସନ୍ନ୍ୟାସୀ ପୃଷ୍ଟି ପ୍ରଭାତ ମହାରଣା ଶ୍ରୀକାନ୍ତ ପ୍ରଧାନ ସରୋଜ ପାତ୍ର କାନୁ ପଣ୍ଡା ଆକାଶ ପଟ୍ଟନାୟକ ନୀଳାଞ୍ଚଳ ମୁନି ବାଳକୃଷ୍ଣ ପାତ୍ର ରାକେଶ ରଥ ଆକାଶ ବାଡ଼ତ୍ୟା ପ୍ରମୁଖ ସହ ଶତାଧିକ ଯୁବକ ଏହି ରାଲିରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ ଉତ୍କଳ ଖବର।